ହେଉଛି ଦ ବ୍ଲସ୍ ନାଁରେ ସୁନ୍ଦର ଏକ ବୁଟିକ୍। ସମାଜସେବୀ ମୋନାଲିସା ପରିଡ଼ା ବିଗତ 3 ବର୍ଷ ତଳୁ ଏହାକୁ ଆରମ୍ଭ କରିଛନ୍ତି। ଏଠାରେ ସେ ଅନ୍ୟ 4 ଜଣ ସହଯୋଗୀଙ୍କ ଜରିଆରେ ପୋଷାକ ସିଲେଇକୁ ଦେଉଛନ୍ତି ଡିଫରେଣ୍ଟ ଲୁକ୍। କପଡ଼ା ଓ ଶାଢ଼ୀ ଉପରେ ଥ୍ରେଡ୍ ୱାର୍କ କରି ସେ କୁର୍ତ୍ତୀ, ଗାଉନ୍, ସ୍କର୍ଟ ଟପ୍ ଏବଂ ଶାଢ଼ୀକୁ କରିଥାନ୍ତି ମୂଲ୍ୟଯୋଗ୍ୟ। ଭିନ୍ନ ଭିନ୍ନ ଲୁକ୍ ଏବଂ ଡିଜାଇନ୍ରେ ୱେଷ୍ଟର୍ଣ୍ଣ, ଇଣ୍ଡିଆନ୍ ଏବଂ ରେଡି ଟୁ ୱେୟାର୍ ପୋଷାକ ଏବଂ ଶାଢ଼ୀ ଉପଲବ୍ଧ ହେଉଥିବାରୁ କିଛି ଗ୍ରାହକ ସେମାନଙ୍କର ପୋଷାକ ଆବଶ୍ୟକତା ଏଠାରୁ ହିଁ ପୂରଣ କରିଥାନ୍ତି। ଡିଜାଇନ୍, ଫିଟିଂ ଏବଂ କମ୍ଫର୍ଟ ପାଇଁ ଏଠାରୁ ପୋଷାକ ନେଇଥାଉ ବୋଲି କହିଛନ୍ତି ଗ୍ରାହକ। ସମାଜସେବୀ ରଶ୍ମିତା ସାହୁ କହିଛନ୍ତି, ମୋନାଲିସା ଏଠାରେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 4 ଜଣ ମହିଳାଙ୍କୁ ଦେଇଛନ୍ତି ନିଯୁକ୍ତି। ମୋର ବହୁତ ସମ୍ବଲପୁର ଲାଇକିଂ, ତେଣୁ ମୁଁ ଯେବେ ସମ୍ବଲପୁରୀ ଡ୍ରେସ୍ କିଣେ, ଯେବେ ସେ ତାକୁ ସେ ତା'ର ଫ୍ୟୁଜନ୍ ବନେଇଦିଏ, ମାନେ ଅଲଗା ଲୁକ୍ସ ଆସେ ତାକୁ ଗୋଟେ। ଏବେ ବି ମୁଁ ଏଇଠି ଗୋଟେ ପିନ୍ଧିଛି, ତାକୁ ବହୁତ ସୁନ୍ଦର ସେ ଡିଜାଇନ୍ ବନାଏ, ସେଥିପାଇଁ ମୁଁ ଏଇଠିକି ଆସେ, ପ୍ରିଫର୍ କରେ। ଦ୍ୟାଟ୍ ବି ଡିଜାଇନ୍, ଫିଟ୍ ବି ଭଲ ଆସେ, କମ୍ଫର୍ଟ। ଏମ୍ପ୍ଲୟମେଣ୍ଟ କଥା ବି ସେଇଟା ଯାହା ହେଉ, ଯିଏ ଜଣେ ଯେଉଁ ଏଣ୍ଟରପ୍ରେନର୍ ହେଉଛି ସେ 10 ଜଣଙ୍କୁ କାମ ଦେଉଛି, ତାଙ୍କର ବି ବହୁତ ହେଲ୍ପ ହେଉଛି, ସେଇଟା ବହୁତ ହି ଭଲ। ଦ୍ୟାଟ୍ ବି ଲେଡ଼ିଜ୍ମାନେ ଲେଡ଼ିଜ୍ମାନଙ୍କୁ ଦେଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ମୁଁ ପ୍ରତିଥର ଏଇଠି ହିଁ ସବୁବେଳେ ଦିଏ, ଆଉ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ହିଁ ମୁଁ ଏଇଠୁ ପିନ୍ଧେ। ସବୁ ଗୋଟେ କାମ ହିଁ ମୁଁ ପିନ୍ଧେନି, ସବୁ କାମ ଗୁଡ଼ାକ ମୋର ଡିଫରେଣ୍ଟ ଡିଫରେଣ୍ଟ ରହେ, ଆଉ ସେଇଟା ମୁଁ ଏଇଠୁ ହିଁ ପାଏ। ଏଇ ଯେଉଁ କାମ ଗୁଡ଼ା ଆମେ ମହିଳାମାନେ ସବୁ ଯେଉଁ କ୍ଷେତ୍ରରେ ଘର କାମ ସାରି, ହଜବେଣ୍ଡ ପାଇଁ କାମ ସାରି, ସବୁ ଛୁଆ ପିଲା ସବୁ କାମ ସାରି, ଏ ଯେଉଁ ସମୟଟା ନିଜ ପାଇଁ ଆମେ ଦେଉଛେ, ଆମେ ନିଜେ ଯେହେତୁ ଏମ୍ପାୱାର୍ଡ଼ ହେଲା ମାନେ ଅନ୍ୟ ମହିଳାମାନଙ୍କୁ ଏମ୍ପାୱାର୍ଡ଼ କଲେ ତାଙ୍କ ଘର ବି ଯେମିତି ଭଲରେ ଚଳିବ, 2 ପଇସା ସେମାନେ ରୋଜଗାର କରିପାରିବେ। ବୁଟିକ୍ ଦି ବ୍ଲସ୍ କୋଭିଡ୍ ସମୟରେ ଆରମ୍ଭ ହୋଇଥିଲା। ଲାୟନ୍ସ କ୍ଲବ୍ର ସଦସ୍ୟ ଥିବା ସମାଜସେବୀ ମୋନାଲିସା ସିଲେଇ କରିବାର ନିଶାକୁ ଏହା ମାଧ୍ୟମରେ ପେଶା କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। 2020ରେ ସେ ଏହାକୁ ଏକାକୀ ଆରମ୍ଭ କରିଥିଲେ ହେଁ ପରବର୍ତ୍ତୀ ସମୟରେ ଆଉ 4 ଜଣଙ୍କୁ ନିୟୋଜନ କରିଥିଲେ। ଆବଶ୍ୟକୀୟ କପଡ଼ା, ଶାଢ଼ୀ, ସୂତା ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣି ଆଣି ଏଠାରେ ସେ ଚାହିଦା ଥିବା ଡିଜାଇନ୍ର ପୋଷାକ ତିଆରି କରି ନିଜର ଇମେଜ୍ ତିଆରି କରିବା ଆରମ୍ଭ କରିଛନ୍ତି। ବିବାହ, ପାର୍ଟି ଏବଂ ଫଙ୍କସନ୍ରେ ପରିଧାନ ପାଇଁ ଅନେକ ଗ୍ରାହକ ତାଙ୍କର ଡିଜାଇନ୍ ଖୋଜୁଥିବାରୁ ବ୍ୟବସାୟ ଆଗକୁ ବଢ଼ୁଛି। ତାଙ୍କ ନିକଟରେ 100 ଟଙ୍କାର କପଡ଼ାଠାରୁ ଆରମ୍ଭ କରି 10,000-12,000 ଟଙ୍କା ମୂଲ୍ୟର ପୋଷାକ ରହିଥିବା କହିଛନ୍ତି ମୋନାଲିସା। ଜନସଂଖ୍ୟାର ଅଧା କେବଳ ମହିଳା ହୋଇଥିବାରୁ ସେମାନେ ଘରୁ ବାହାରକୁ ଆସି ରୋଜଗାର କରିବା ଉଚିତ ବୋଲି ସେ କହିଛନ୍ତି। ଘରେ ବସି ବସି ବୋର୍ ହେଉଥିଲି, ମୁଁ ମୋ ପ୍ୟାସନ୍କୁ ପ୍ରଫେସନ୍ କରିବି ବୋଲି ଚିନ୍ତା କରିକିରି ଆଜି ଏଇ ବୁଟିକ୍ ଖୋଲି। ଆଉ ମୋ ହଜବେଣ୍ଡ ଯେହେତୁ ଏମ୍ପ୍ଲୟମେଣ୍ଟ ଅଫିସର, ମୁଁ ଦେଖିଛି ଏମ୍ପ୍ଲୟମେଣ୍ଟର ମାନେ କେତେ ଅନ୍ଏମ୍ପ୍ଲୟଡ଼୍ ଲୋକ ଅଛନ୍ତି, ତେଣୁକରି ମୁଁ ଚାହିଁଲି ମୁଁ ଯଦି 4 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଦେଉଛି ତାହେଲେ ମୁଁ ବି ମୋ ଲାଇଫ୍ଟା ସକ୍ସେସ୍ଫୁଲ୍ ହୋଇଯିବ। ତ ଝିଅ ପାଇଁ ମୋର ଡେଡିକେସନ୍ ଥିଲା, ଘରର କାମ, ଘର ହଜବେଣ୍ଡ ଆସିବେ, ଖାଇବେ, ରହିବେ, ତ ଝିଅ କାମ ସକାଶେ ମୁଁ ରହିଯାଇଥିଲି ଘରେ। ତ ମୁଁ ଆଗରୁ ଜାଣିଥିଲି ପୁରା ସିଲେଇ ପିଲେଇ ଶିଖିଥିଲି, କିନ୍ତୁ ମୁଁ ଯେତେବେଳେ ଏଠିକି ଆସିଲି ମୁଁ ଏକୁଟିଆ କରିପାରିଲିନି। ମୁଁ ଫାର୍ଷ୍ଟ ଏକୁଟିଆ ଷ୍ଟାର୍ଟ କରିଥିଲି କିନ୍ତୁ ଏକୁଟିଆ କରିପାରିଲିନି, ତା'ପରେ ଷ୍ଟାଫ୍ ଧୀରେ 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 ବଢ଼େଇକି ଏବେ 4ଟା ୱାର୍କର୍ ଅଛନ୍ତି ମୋର। ମାନେ ମୁଁ ଚାହେଁକି ସଦାବେଳେ ଗୋଟେ କଷ୍ଟମର ଯେତେବେଳେ ଆସୁଛି ସେ ଗୋଟିଏ ଡିଜାଇନ୍ ନ ନେଉ, ସେ 3ଟା ପ୍ରକାର ଡିଜାଇନ୍, ସେ ଥ୍ରେଡ଼୍ ୱାର୍କର୍ ବି 3ଟା ପ୍ରକାର ଡିଜାଇନ୍ ଅଛି, ତ ଏଭ୍ରି ଟାଇମ୍ ଆଇ ୱିଲ୍ ଗିଭ୍ ଡିଫରେଣ୍ଟ ଡିଜାଇନ୍ ଟୁ। ସିଲେଇକୁ ଜୀବିକା କରି ମୋନାଲିସା ନିଜେ ସ୍ୱାବଲମ୍ବୀ ଏବଂ ସଶକ୍ତ ହେବା ସହିତ ଅନ୍ୟ 4 ଜଣଙ୍କୁ ଦେଇଛନ୍ତି ରୋଜଗାର। ତାଙ୍କରି ଡିଜାଇନ୍ର ପୋଷାକ ନିର୍ଦ୍ଦିଷ୍ଟ ଗ୍ରାହକ ସହିତ ସୃଷ୍ଟି କରୁଛି ବଜାର। ଭୁବନେଶ୍ୱର ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍କସ୍ ନ୍ୟୁଜ୍।